खुंटिया समुद्र महापात्र ମାନେ ବଜାର ଡାକନ୍ତି ରାଜ ଖୁଣ୍ଟିଆ ସେଥିପାଇଁ ମୋ କମ୍ପାନୀ ନାଁ ହେଲା ଦର ଖୁଣ୍ଟିଆ ସପିଙ୍ଗା। ଓହୋ ମୋର ସବୁ ବସେଇ ଦେବେନି। ହ୍ୟାଲୋ ତମର ଗୋଟେ ଯାଇନି କିଏ ଗୋଟେ ଫୋନ୍ କରିଲେ ମତେ ତମର ଗୋଟେ ଯାଇନି ହ୍ୟାଲୋ ରୁହ 3 ମିନିଟ୍ ରହିଛ ଲଙ୍ଗଡ଼ା ହଉନି ବସିଥିଲି ସାର୍ ଦିନକୁ ଦିନ କମ୍ପାନୀଟା ବନ୍ଦ ହେଲାଣି ଦରଖଣ୍ଡିଆ ସାର୍ ଦିନକୁ ଦିନ ଲୋକରା କୁଆଡ଼େ ଯାଉଛନ୍ତି ମ୍ୟାଲେରିଆ କ'ଣ କରୁଛି ମ୍ୟାଲେରିଆ ସାର୍ ମୁଁ ଆସୁଛି। ଏମିତି ଗୋଟେ ହବ ହଳ ହଉଥିଲ ନା କଥା କ'ଣ କି ସାର୍ ଝାଡ଼ା ଯାଇଥିଲି ଆପଣ ଡାକ୍ତର ମୁଁ ପଳେଇଛି। ଯା ଚେଞ୍ଜ କରି ଆସିବୁ ଯା ବାସ୍ ହେ ମ୍ୟାଲେରିଆ ବାବୁ ତମ ଆଖି ଆଗରେ ଡେଲିଭରି ବୟ କି ନାହାନ୍ତି ମୋ ଆଖି ସାମ୍ନାରେ ତ କିଏ ନାହାନ୍ତି କିନ୍ତୁ ମୁଁ ଜାଣିଛି ମୋ ଆଖି ସାମ୍ନାରେ ତ ଡେଲିଭରି ବୟ ପଚାରେ ଭାବୁଛି ସାର୍ ମୁଁ ଜାଣିଛି ସାର୍ ନା ଖୁଣ୍ଟିଆ କିନ୍ତୁ ଗୋଟେ ଅସୁବିଧା ହେଲା ସେ ସବୁ କାମରେ ଖୁଣ୍ଟିଆ ଲଗେଇ ଦେଇଛନ୍ତି। ଖୁଣ୍ଟିଆ ହଉଛି ଠିକ ଭାବରେ ଡାକୁନୁ ହଉ ସାର୍ ତାହେଲେ ମୁଁ ତାର ଡାକୁଛି ଖୁଣ୍ଟିଆ। You're